ଜୟ ଜଗନ୍ନାଥ ସାଙ୍ଗମାନେ ଓପିଏସ୍ସି ଏଏସ୍ଓ ସେକ୍ରେଟାରିଏଟ୍ର ମୋର ଆଜି ଟାର୍ଗେଟ୍ ଡେଟ୍ 21। ଆଜି ମୋର ଟାର୍ଗେଟ୍ ମଧ୍ୟରେ ମ୍ୟାଥ୍ରେ ରହିଛି ଟାଇମ୍ ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁ ଚାପ୍ଟରର ଆଉ ଅଳ୍ପ କିଛି ପୋର୍ସନ୍ ଅଛି ଯେଉଁଟାକି କେବଳ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ାକ, ସେଇଟାକୁ ମୁଁ ଆଜି କଭର୍ କରିଦେବି। ଦେନ୍ କ୍ରିୟା, ଯେଉଁଟାକି ମୋର ଓଡ଼ିଆ ବ୍ୟାକରଣର ବା ସାରସ୍ୱତ ବହିରେ ରହିଛି, ସେ କ୍ରିୟା ଚାପ୍ଟରଟା ମୋର କଣ୍ଟିନ୍ୟୁ ରହିବ। ଦେନ୍ ଇଂଲିଶର କଞ୍ଜକ୍ସନ୍, ସେଇ ଚାପ୍ଟରଟା ମଧ୍ୟ ମୋର କଣ୍ଟିନ୍ୟୁ ରହିବ। ଦେନ୍ ହିଷ୍ଟ୍ରିର ମେଡିଆଭାଲ୍ ହିଷ୍ଟ୍ରିର ମୋର ଦୁଇଟା ଡାଇନାଷ୍ଟି ଏକା ସାଙ୍ଗରେ ମୁଁ ସାରିବି ବୋଲି ଭାବିଛି, ଯେଉଁଟାକି ହେଉଛି ସୟଦ ଡାଇନାଷ୍ଟି ଆଉ ଗୋଟେ ହେଉଛି ଲୋଧି ଡାଇନାଷ୍ଟି। ଆଉ ଦୁଇଟାଙ୍କ ଡାଇନାଷ୍ଟି ଦିଲ୍ଲୀ ସଲ୍ତନଟ ଅଣ୍ଡରରେ ଆସୁଛନ୍ତି। ନେକ୍ସଟ ଜୋଗ୍ରାଫିର ଇଣ୍ଡିଆନ୍ କ୍ଲାଇମେଟ୍, ସେଇଟା ମୋର କଣ୍ଟିନ୍ୟୁ ରହିବ। ଆଉ ପଲିଟିରେ ମୋର ୟୁନିୟନ୍ ଯେଉଁଟା ରହିଛି, ମାନେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମିନିଷ୍ଟର, ମାନେ କାଉନସିଲ୍ ଅଫ୍ ମିନିଷ୍ଟରରେ କିଏ କିଏ ଅଛନ୍ତି ଆଉ ତାଙ୍କର ହେଡ୍ ପିଏମ୍, ତ ପିଏମ୍ ବିଷୟରେ ଅଲରେଡ଼ି ପଢ଼ି ସାରିଛି। ତ ନେକ୍ସଟ ହେଉଛି କାଉନସିଲ୍ ଅଫ୍ ମିନିଷ୍ଟର, ଆଉ ମିନିଷ୍ଟର ଗୁଡ଼ାକ ମାନେ କେତେ ପ୍ରକାର ଡିଭାଇଡ଼ ହେଇଛନ୍ତି, ଯେମିତିକି ମିନିଷ୍ଟର ଅଫ୍ ଷ୍ଟେଟ୍ ସେରିକା କି ୟୁନିୟନ୍ ମିନିଷ୍ଟର, ତ ଏଇଟାର କ୍ଲାସିଫିକେସନଟା କରିବି ଆଉ ତାକୁ ଏଇଟା ଭଲ ଭାବରେ ସର୍ଟ ନୋଟ୍ ବନେଇବି। ଦେନ୍ କରେଣ୍ଟ ଆଫେୟାର୍ସରେ ମୋର ଯାହା ବି ଲାଷ୍ଟ 1 ଇୟର୍ର ସର୍ଟ ନୋଟ୍ ଯେଉଁଟା ମୁଁ କରିଦେଇଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ, ନେକ୍ସଟ ମୁଁ ଭାବିଛି ଏନଭାରନମେଣ୍ଟ ଉପରେ ଯାହା ବି ଲାଷ୍ଟ 1 ଇୟର୍ର ଅଛି ସେଇଟାକୁ ମୁଁ କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରିଦେବି। ଆଉ ମୋତେ ମିନିମମ୍ 3 ରୁ 4 ଦିନ ଲାଗିବ, ଯେଉଁଟାକି ପୁରା 1 ଇୟର୍ର ସର୍ଟ ନୋଟ୍ ସହିତ ଏନଭାରନମେଣ୍ଟଟାକୁ କଭର୍ କରିବାର। ତ ଏଇଟା ଥିଲା ମୋର ଟାର୍ଗେଟ୍। ଆଉ ଭିଡ଼ିଓ ଦେଖିଥିବାରୁ ଥ୍ୟାଙ୍କ ୟୁ। ଜୟ ହିନ୍ଦ, ଜୟ ଭାରତ।